ମଡ଼ର୍ଣ୍ଣ ଯୁଗ ହେଲା ଏଆଇର ଯୁଗ। ଏଆଇ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଜି ଗୋଟେ ଏକ ଲେଟେଷ୍ଟ ରିପୋର୍ଟ ଅନୁସାରେ ଯେ ଆମର ପାସୱାର୍ଡ଼ ଗୁଡ଼ା ସବୁ ଏଆଇ କିଛି ଦିନ ପରେ ଟୋଟାଲ ଜାଣିଯିବ। ଯେତେ କଷ୍ଟ ପାସୱାର୍ଡ଼ ଆପଣ ରଖନ୍ତୁ, ଏଆଇ ଟେକ୍ନୋଲୋଜିରେ ସେଇଟାକୁ କ୍ରାକ୍ କରିହେବ ବା ହ୍ୟାକ୍ କରିହେବ ବୋଲି ଏକ ରିପୋର୍ଟ ଆସିଛି। ତାହେଲେ ଆମେ କେମିତି କ'ଣ ବଞ୍ଚିବା ଏ ଯେଉଁ ପାସୱାର୍ଡ଼ ହ୍ୟାକ୍ରୁ? ଯେମିତି ଏଆଇ ବଢ଼ି ବଢ଼ି ଯାଉଛି, କିଛି ଦିନ ପରେ ଦେଖିବେ ଏଆଇ ଆମର ଏବେ ଭଏସ୍କୁ ବି, ମାନେ ଯେତେ ଭଏସ୍କୁ ବି ସେମାନେ ଏଆଇ ମେଥଡ଼ରେ ସେ ତାକୁ କ୍ଲୋନ୍ କରିପାରୁଛନ୍ତି। ଫଟୋକୁ ବି, ଆମର ଭିଡ଼ିଓକୁ ବି କ୍ଲୋନ୍ କରିପାରୁଛନ୍ତି। ତା ଦେହରେ କ'ଣ, ମାନେ ଲୋକ ସମାନ ଥିବ କିନ୍ତୁ ତା'ର ଭଏସ୍ ବା ଲିପ୍ ସିଙ୍କ ହେଉଥିବ, କିନ୍ତୁ ଆଉ ଜଣେ ମାନେ ଏଆଇ ଥ୍ରୁରୁ ଭଏସ୍ ଆସୁଥିବ, ମାନେ ସବୁ ଆଜିକାଲି ଫେକ୍ କରିହେଉଛି। ସେମିତି ଆପଣଙ୍କର ଯେଉଁ ପାସୱାର୍ଡ଼ ଗୁଡ଼ାକୁ ବି କ୍ରାକ୍ କରିହେବ ଯେଉଁ ରିପୋର୍ଟ ଆସିଛି। ତାହେଲେ ଆମେ ପାସୱାର୍ଡ଼ଟା ଯଦି କ୍ରାକ୍ କରିହେଉଛି, ଆମେ ତାହେଲେ କ'ଣ କରିବା? ଫାଷ୍ଟ ହେଲା ଦେଖନ୍ତୁ ଯେ ପାସୱାର୍ଡ଼ ଗୁଡ଼ା ସବୁବେଳେ ଟିକେ କଷ୍ଟ ପାସୱାର୍ଡ଼ ଦେବେ, ଯେଉଁଥିରେ ଆପଣଙ୍କ ଥିବ ସ୍ପେଶାଲ କ୍ୟାରେକ୍ଟର ଦୁଇ ତିନିଟା ଥିବ। ଯେମିତି ସ୍ପେଶାଲ କ୍ୟାରେକ୍ଟର ମାନେ ହ୍ୟାସ୍ ଡଲର୍ ଏକ୍ସପ୍ଲାନେସନ୍ ମାର୍କ ଏମିତି ଥିବ, କ୍ୟାପିଟାଲ ଲେଟର ଦୁଇଟା ଥିବ, ସ୍ମଲ୍ ଲେଟର କିଛି ଥିବ, ନ୍ୟୁମେରିକ କିଛି ଥିବ, ଏମିତି ମିଶେଇକି ଗୋଟେ କମ୍ବିନେସନର ପାସୱାର୍ଡ଼ ଦେବେ। ତା'ପରେ ପାସୱାର୍ଡ଼ ଗୁଡ଼ା ସବୁବେଳେ କ'ଣ କରୁଥିବେ ନା, ମଝିରେ ମଝିରେ ଚେଞ୍ଜ କରୁଥିବେ। ତା'ପରେ ଆଉ ଗୋଟେ ଜିନିଷ, ଯେଉଁ ଆପଣ ପାସୱାର୍ଡ଼ ଗୁଡ଼ା ସବୁବେଳେ ଗୋଟେ ପାସୱାର୍ଡ଼ ମ୍ୟାନେଜର ସଫ୍ଟୱେୟାର ଆସୁଛି ବା ଯେମିତି ରୋବୋ ଫର୍ମସ୍ ଗୋଟେ ୱେବସାଇଟ୍ ଅଛି ସେମିତିଆ, ସେଇଠି ଆପଣ ପାସୱାର୍ଡ଼ ଗୁଡ଼ା ସବୁ ସେଭ୍ ବି କରିକି ରଖିପାରୁଥିବେ କିମ୍ବା ଗୋଟେ ଜାଗାରେ ନୋଟ୍ କରିକି ରଖିବେ। ତା'ପରେ ବି ଆଉ ଗୋଟେ କଥା ଜାଣନ୍ତୁ ଯେ ପାସୱାର୍ଡ଼ ଗୁଡ଼ା ଆପଣଙ୍କର କ'ଣ ହେଉଥିବ ନା, ସବୁର ଆପ୍ ପାଇଁ ବା ସବୁର, ଧରନ୍ତୁ ଜିମେଲ୍ ପାଇଁ ଗୋଟେ ପାସୱାର୍ଡ଼ ଦେବେ, ଫେସବୁକ୍ ପାଇଁ ଆଉ ଗୋଟେ ପାସୱାର୍ଡ଼, ଇନଷ୍ଟା ପାଇଁ ଆଉ ଗୋଟେ ପାସୱାର୍ଡ଼, ଏମିତି ସବୁ ସମସ୍ତଙ୍କର ଅଲଗା ଅଲଗା ପାସୱାର୍ଡ଼ ଦେବେ। ଗୋଟେ ପାସୱାର୍ଡ଼ ଯଦି ସବୁଠି ଦେଇଥିବେ, ତାହେଲେ ଗୋଟେ ଆପ୍ ଯଦି ହ୍ୟାକ୍ ହେଲା ସବୁଗୁଡ଼ା ହ୍ୟାକ୍ ହୋଇଯିବ, ସେଇଥିପାଇଁ ସେ ପାସୱାର୍ଡ଼ ଅଲଗା ଦେବେ। ତା'ପରେ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ଆପ୍ ୟୁଜ୍ କରୁଛନ୍ତି ତାହେଲେ ତା'ର ଟୁ ଫ୍ୟାକ୍ଟର ଭେରିଫିକେସନ୍ ଦେବେ, ଯାହାଫଳରେ ପାସୱାର୍ଡ଼ ଜାଣିଲେ ବି ସେ ପାସୱାର୍ଡ଼ଟା ହ୍ୟାକ୍ ହୋଇପାରିବନି। ଆଉ ସବୁବେଳେ ଏ ଟୁ ଷ୍ଟେପ୍ରେ ଦେଖନ୍ତୁ, ଜିମେଲ୍ରେ, ଫେସବୁକ୍ରେ, ଟ୍ୱିଟର୍ରେ, ଇନଷ୍ଟାରେ, ଇଭେନ୍ ହ୍ୱାଟ୍ସଆପ୍ରେ, ସବୁଠି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ। ପାସୱାର୍ଡ଼ ଜାଣିଲେ ବି ହ୍ୟାକ୍ ହେବନି। ଆଉ ବ୍ୟାଙ୍କିଙ୍ଗ ପାସୱାର୍ଡ଼ରେ ବି ଆପଣ ସେମିତି ପାସୱାର୍ଡ଼ ରଖିଥିବେ, କିଛି ଅସୁବିଧା ନାହିଁ। କାହିଁକିନା ବ୍ୟାଙ୍କରେ କ'ଣ ହେବ, ଦୁଇ ତିନି ଥର ପାସୱାର୍ଡ଼ ଭୁଲ ଦେଲା ପରେ ସେ ତା'ର ଡିସେବୁଲ୍ ହୋଇଯିବ। ଜିମେଲ୍ ବି ସେଇଆ, ଜଣେ ଯଦି ଭୁଲରେ ପାସୱାର୍ଡ଼ ଦେଲା ଡିସେବୁଲ୍ ହୋଇଯିବ। କିନ୍ତୁ ପାସୱାର୍ଡ଼ ସବୁବେଳେ ଆପଣ କଷ୍ଟ ଦିଅନ୍ତୁ, ରେଗୁଲାରଲି ଚେଞ୍ଜ କରନ୍ତୁ ଆଉ ପାସୱାର୍ଡ଼ ନୋଟ୍ କରି ରଖନ୍ତୁ।